ଧରି ଗଲେ ପଡ଼ିବ। ପୁରା ସୁନସାନ ଜାଗାରେ ପୁରା ସୁନସାନ ଏପଟୁ କେହି ଆସୁନାହାନ୍ତି ବୋଧେ। କେହି ନାହିଁ। ଯେ ଜାଣି କ'ଣ କାମ ଥିବ କି କ'ଣ ଏଠି ଏଇଟା କ'ଣ ଆଗରୁ ହେଇଥିଲା ଏବେ ସବୁ ବନ୍ଦ ହେଇଯାଇଛି। ବହୁତ ଆଗରୁ ବନ୍ଦ, ମୁଁ ଆସିଲା ବେଳେ ବି ବନ୍ଦ। ଆଗରୁ ତ ଏଇ ଗୋଟିଏ ବାଟ ଥିଲା ଧବଳେଶ୍ୱରକୁ। ହଁ ଆଉ ଡଙ୍ଗା ଆସିଲେ ଏଇ ହଉ ଏଇ ଘାଟରେ ଲାଗେ। ହଁ ଆଚ୍ଛା ଆମେ ତ ଡଙ୍ଗାରେ ଆସିନୁ କେବେ, ଆମେ ଜାଣିବୁ କ'ଣ। ଆରେ ଏପଟେ ତ ଜଙ୍ଗଲି ବହି କହିଲା ଆଉ କୁଆଡ଼େ ଭିତରୁ ଯିବ। ଏଇ ଅପବାଟ ସେ ଗଛ ଦେଖାଯାଉଛି ଏ ଜଙ୍ଗଲି ପଶୁ ଥିବେ ରେ। ନା ଏଟା କୋଠାଟା ବା, ନଈ କୋଠାଟା, ଚାରିପଟ ଯାକ ପାଣି। ହଁ ସେପଟେ ନଈ ସେପଟେ ନଈ। ହୁଁ ଆଉ ଆସିଲେ କୁଆଡ଼େ ଏମିତି ଜଙ୍ଗଲ ପଶୁ। ବିଲୁଆ ଫିଲୁଆ ସିଏ କ'ଣ ଥିବ କୁଆଡ଼େ ଲୁଚିଲା। ଭୟଙ୍କର ଲାଗୁଛି ଜାଗା। ମୁଁ ଏକୁଟିଆ ଆସୁନଥିଲି କ'ଣ ମାଙ୍କଡ଼ ଫାଙ୍କଡ଼ ଇଏ ନହେଲା ଆଉ କିଛି ନାହିଁ। ଭୟଙ୍କର ଜାଗା ଇଏ। ସନ୍ଧ୍ୟା ହେଲା ମାନେ ଝଡ଼ା ହେଇଯିବ। ହଁ ବା ଦିନରେ ତ ଡର ଲାଗେ। ଏକୁଟିଆ ଆସିବ କ'ଣ, ଜମା ଆସିପାରିବନି। 7-8 ବର୍ଷ ତଳୁ କିଛି ନଥିଲା। ପୁରା ଭୟଙ୍କର ଜାଗା, ବଢ଼ିଆ ପୁରା ଶାନ୍ତି ଜାଗାରେ। ଏଇଟା ହେଉଛି ଧବଳେଶ୍ୱର ପାଖରେ ଥିବା ଗୋଟେ ସିକ୍ରେଟ୍ ଜାଗା। ସିକ୍ରେଟ୍ ଜାଗା କ'ଣ, ଏବେ ସିକ୍ରେଟ୍ ହେଇଯାଇଛି। ଆଗରୁ ଏଇ ବାଟେ ଲୋକ ଡଙ୍ଗାରେ ଆସୁଥିଲେ, ଯେବେ ବ୍ରିଜ୍ ହେଇନଥିଲା, ଝୁଲା ବ୍ରିଜ୍ ହେଇନଥିଲା, ତା ପୂର୍ବରୁ ଏଇ ବାଟେ ଲୋକ ସବୁ ଆସୁଥିଲେ। ଏଇଟା ସବୁ ଭାଙ୍ଗି ଯାଇଛି। ଏଇଟା ହେଉଛି ଡଙ୍ଗାର ଘାଟ। ଏଇ ବାଟେ ଲୋକ ଆସିକି ଡଙ୍ଗା ଲାଗୁଥିଲା, ଏଇ ବାଟେ ଉଠିକି ଯାଉଥିଲେ। ଏଇ ଜାଗାକୁ ଏକୁଟିଆ ବିଲକୁଲ ବି ଆସନ୍ତୁନି, ଖାସ୍ କରି ଝିଅମାନେ। ଯଦି ବି ଆସୁଛନ୍ତି ଆପଣମାନେ ଗ୍ରୁପ୍ କରିକି ଆସନ୍ତୁ। କିନ୍ତୁ ବହୁତ ପୁରା ଇଏ ଜାଗା ଗୁରା, ଏଠି ଜଙ୍ଗଲି ପଶୁ ଥାଆନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଏଠି ଖତରା ବି ଅଛି।